ଘଟଣାଟି ଗତ ବର୍ଷ ପହିଲି ରଜ ରାତିରେ ଘଟିଥିଲା, ଯାହାକି ସେଦିନ ରାତିରେ ମୁଁ ଆଉ ମୋ ସାଙ୍ଗ ଦୀପୁ ନଦୀ ଖଣ୍ଡିରେ ବସିକି ମଦ ପିଉଥାଉ। ଆଗରୁ ମୁଁ କେବେ ମଦ ପିଇନଥିଲି, ସେଦିନ ହିଁ ପ୍ରଥମ ଥର ପାଇଁ ମୁଁ ମଦ ପିଉଥାଏ। ମୁଁ ମଦ ପିଇବା ପାଇଁ ମୋର ଇଚ୍ଛା ନଥିଲା, କିନ୍ତୁ ମୋ ସାଙ୍ଗ ଦୀପୁ ବାରମ୍ବାର ବାଧ୍ୟ କରିବାରୁ ସେଦିନ ମୁଁ ପ୍ରଥମ ଥର ପାଇଁ ମଦ ପିଉଥାଏ। ସେଦିନ ମଧ୍ୟ ମୋର ପ୍ରଥମ ଏବଂ ଶେଷ ମଦ ପିଇବା ଥିଲା। ସେଦିନ ମୋ ସହିତ ଏମିତି କିଛି ଘଟଣା ଘଟିଲା, ଯାହାପରେ ସବୁଦିନ ପାଇଁ କୌଣସି ସାଙ୍ଗ ସହିତ ବସିକି ମଦ ପିଇବା ଭୁଲିଗଲି। ନଦୀ ଖଣ୍ଡିରେ ମୋ ସାଙ୍ଗ ଦୀପୁ ସହ ମୁଁ ମଦ ପିଇବା ପ୍ରଥମ ଏବଂ ଶେଷ ମଦ ପିଇବା ଥିଲା। ମୋ ସାଙ୍ଗ ଦୀପୁ ଏତେ ମଦୁଆ ଥିଲା ଯେ ସେ ମଦ ପିଇବା ପରେ କ'ଣ କରେ ଜାଣିପାରେ ନାହିଁ। ମୁଁ ଗୋଟେ ଗ୍ଲାସ୍ ମଦ ପିଇଥାଏ, ମୋ ମୁଣ୍ଡ ଯେମିତି ବୁଲେଇ ନେଲା। ହଠାତ୍ ମୁଁ ନିଶାରେ ବେହୋସ ହୋଇଗଲି। ତାପରେ ସେଠି କ'ଣ ଘଟିଲା ମୁଁ ଜାଣିନି। ଯେତେବେଳେ ମୋର ହୋସ୍ ଆସିଲା ସେତେବେଳକୁ ରାତି 1:30 ସମୟ ବାଜିଥାଏ। ମୁଁ ଚାରିଆଡ଼େ ଅନେଇକି ଦେଖେ, ଦୀପୁ ସେଠାରେ ନଥିଲା। ମୁଁ ସେମିତି ସେ ନଦୀ ଖଣ୍ଡିରେ ଶୋଇଥାଏ। ମୁଁ ଦୀପୁକୁ ମନେ ମନେ ବହୁତ ଗାଳି ଦେଉଥାଏ, ମୋତେ ନଦୀ ଖଣ୍ଡିରେ ଏକୁଟିଆ ଛାଡ଼ି ଘରକୁ ପଳେଇଗଲା, ରହ ତୋତେ କାଲି ଦେଉଛି। ମୁଁ ନଦୀ ଖଣ୍ଡିରେ ଯେଉଁ ଜାଗାରେ ଶୋଇଥାଏ ସେଠାରୁ କିଛି ଦୂରରେ ଆମ ଗାଁର ମଶାଣି ଖଣ୍ଡି ଥାଏ। ସେତେବେଳକୁ ମୁଁ ଭୟରେ ଥରୁଥାଏ। ହଠାତ୍ ମଶାଣି ଖଣ୍ଡିରୁ କେହି ଜଣେ ଚିତ୍କାର କରିବାର ଶବ୍ଦ ଶୁଭିଲା। ସେ ଶବ୍ଦ ଏତେ ଭୟାନକ ଥିଲା, କିଛି ସମୟ ପରେ ହଠାତ୍ ଜଣେ ଝିଅ ଚାଲିବାର ପାଉଁଜି ଶବ୍ଦ ଶୁଭିଲା। ଝୁମ୍ ଝୁମ୍ ପାଉଁଜିର ଶବ୍ଦ ଧୀରେ ଧୀରେ ବଢ଼ିବାରେ ଲାଗିଲା, ଯେମିତି ମୋ ପାଖକୁ ଜଣେ ଝିଅ ଦୌଡ଼ୁଛି। ସେତେବେଳକୁ ମୁଁ ବହୁତ ଡରିଯାଇଥିଲି। ହଠାତ୍ ନଦୀ ମଝିରୁ କେହି ଜଣେ ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ କହିବାର ଶବ୍ଦ ଶୁଭିଲା। ତାପରେ ଜଣେ ଝିଅର ସ୍ୱରରେ, ତୋତେ ଛାଡ଼ିଦେଲେ ତୁ ଅନ୍ୟ କୌଣସି ଝିଅର ଜୀବନକୁ ପୁଣି ବର୍ବାଦ କରିବୁ, ତୋ ଭଳି ମଣିଷ ବଞ୍ଚିବା ଏ ସମାଜ ପାଇଁ ଗୋଟେ କାଳ। ମୁଁ ସେ ଶବ୍ଦକୁ ଶୁଣିବା ମାତ୍ରେ କିଛି ନ ବୁଝି ନଦୀ ଖଣ୍ଡିରୁ ଘର ଆଡ଼କୁ ଦୌଡ଼ିବାରେ ଲାଗିଲି। କିଛି ସମୟ ପରେ ମୁଁ ଘରେ ପହଞ୍ଚିଲି। ନଦୀ ଖଣ୍ଡିରେ ଘଟିଥିବା ସମସ୍ତ ଘଟଣା ମୁଁ ମୋ ବାପାଙ୍କୁ କହିଲି। ଯେତେବେଳେ ସକାଳ ହେଲା ମୋ ବାପା ମୋ ପାଖକୁ ଦୌଡ଼ି ଆସିକି କହିଲେ, ଦୀପୁ ନଦୀରେ ଭାସୁଛି। ଦୀପୁ ଏମିତି କ'ଣ କରିଥିଲା ଯାହା ପାଇଁ ତା ଜୀବନ ଚାଲିଗଲା? ନଦୀ ମଝିରୁ ଯେଉଁ ଶବ୍ଦ ଶୁଭୁଥିଲା ସେ ଶବ୍ଦ କ'ଣ ଦୀପୁର ଥିଲା, ଜାଣିବା ପାର୍ଟ 2ରେ। ଯଦି ଆପଣମାନଙ୍କୁ ଆମର ଏଇ କାହାଣୀଟି ଭଲ ଲାଗିଥିବ ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ଦିଅନ୍ତୁ। ଆପଣମାନେ ଆପଣଙ୍କ ସାଙ୍ଗ ସହ ଏହି ଭିଡ଼ିଓକୁ ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିଦିଅନ୍ତୁ।